नमस्कार मुँ आरजे सनी आपण मैंने मतलब देखुं 91.9 सार्थक एफएम ऑफिशियल फेसबुक पेज मध्यम आज पवित्र स्वाधीनता दिवस 74 वर्ष है आम स्वाधीन हो मुक्ताकाश में खूब सुंदर भाव में गोटे विहंग भली घूरी पारे तेरे आज भाई पवित्र दिन में आम सहित आमर अनन्य कार्यक्रम जयदेवी जन्मभूमि आम सहित जोड़ी अच्छा ओडिशार विशिष्ट कवि श्रीजुक्त हुसैन रवि गांधी महोदय सर नमस्कार बहुत बहुत स्वागत आम अन्य नमस्कार नमस्कार समस्त दर आपण श्रोता बंधु मान स्वाधीनता दिवस शुभकामना शुभेच्छा एवं भारत बर्षर जय हो गोटे महामारी सहित समग्र देश आज लड़े करम ओडिशा एवं भारत बर्षर अन्न्य सब अंचल कम बेसी समस्ते लड़े कर बर्तमान आम समस्ते सम्मिलित भाव महामारी केमी दूर हम ता सहित मनीष समाज जो संघर्ष करमी विजय हम से आम समस्ते कामना करवा उचित एवं आम सचेतन हवा उचित जे आम टिके अमानिया नई जहाँ सरकारी नियम अच्छी कटक अच्छी मानवा पालन करवा आशेष कर वयस्क बंधु मानक अनुरोध से मैंने टिके जो कटका अच्छे स्वास्थ्य विभाग तरफ से कटका को टिके मानिले ये रोग आमर विशेष किसी क्षति करनी मनीष जाति जित रोग हार सर आम भारत को आम जन्मभूमि बोली कहू मातार आख्या दे था देवी कही था तेज एमती अनेक देश अच्छा पृथ्वी जो मैंने फादरलैंड आख्या दिखते कि आम ये मदरलैंड कहू आपं दृष्टि कौन पर आम मदरलैंड कहू कौन देवी आख्या दे था आमर आम माँ को बेसी सम्मान दू कारण प्रकृत रे जीवन रे गोटे शिशुर जीवन रे बापा माँ उभयंकर भूमिका रही अनस्वीकार्य किंतु माँ भूमिका बहुत अधिक एवं जो भाषाटे आम शिखू ताको मातृभाषा कह जाए पृथ्वीर समस्त या स्वीकार कर मदर टंग बोलिकी मदर टंग बा मातृभाषा माँ जो भाषाटे आम शिखी था छुआटी दिन से भाषाटी हूँ आमर मातृभाषा कारण जन्म रु कहीं कौन सी भाषा भाषी कौन सी धर्मावलंबी कौन सी जाति रही जन्म हो न था गोटे निरीह शिशुटीए जन्म है कालक्रमे से जो तुंड खोले पाटी खोले कहवापी से समर्थ हुए से माँटी जो भाषा कथा होता है से भाषाटी को से शिखे तेणु जमी भाषा क्षेत्र में सेमती परंपरा संस्कृति तो संस्कार सब क्षेत्र में माँ प्रभावटी छुआपड़े पड़ता है सेमती जन्मभूमि जोटे आम जन्म हो सेठ माँ पेटर आम जन्म हो जो भूमि भूमिष्ठ हलु तेणु ताकू मातृभूमि बोलिक आम कहलु एवं मातृभूमि यथार्थ बोलिकी मो मतरे आम मतरे भारतीय मानक मतरे आमर विद्यार संगीतर कलार बा विज्ञान देवी हूँ सरस्वती सब माँ सहित तुलना कराए तेणु आमर साहित्य संस्कृति भाषा सबु माँ सहित तुलना कराए तेणु देश को मध्य माँ सहित तुलना कराए मातृभूमि एवं आम दृष्टि यह यथार्थ मध्य तेणु यह आमर मातृभूमि भारत आम मातृभूमि ओडिशा आमर मातृभूमि सर 74 वर्ष धरिकी आम स्वाधीन हो सारे तेरे आपको कौन लगुच स्वाधीनतार जो लक्ष्यटी रही स्वाधीन होगा भारत जमी देखा से आचिव आम करते निकटतर अच्छे आज भावते यह सत्य 74 वर्ष भितर आमर वैषयिक ओ मटेरियल डेवलपमेंट बहुत किसी वैषयिक उन्नति होमर जो पार्थिव उन्नति अनेक कथा आम जोबले स्वाधीन हलु भारत बर्ष आंगुरी गणीवा पी सहर गाँव में बिजुली आलुओ थी आज बिजुली आलुओ पखापाखि 90 भाग जगार आलुओ पहुँची गला विद्यार ज्ञान ये आमर हाथ गणती यूनिवर्सिटी थिला स्वाधीनता बेलू 1947 जो इंग्रेज मैंने भारत छाड़ी गले आम पाखे आंगुरी गणती किसी विश्वविद्यालय थिला किंतु आज हजार हजार विश्वविद्यालय भारत बर्षरे एवं से आई आई टी परी एवं आई आई एम परी उच्च शिक्षानुष्ठान विश्वस्तरीय शिक्षानुष्ठान आम पाखे अच्छे आम सब करु मानविक ओ जो सान बड़ भितर जो प्रभेदटा जो गांधीजी जो स्वप्न देखी थे भारत बर्ष को कल्पना करने को गांधी स्वप्न को कल्पना करने को पड़ो गांधी स्वप्न को बाद देकर भारत बर्षर नवनिर्माण कथा चिंता करा जाई पारिबो नाही गांधीजी कही ग्राम स्वराज्य कथा कही
ପ୍ରତ୍ୟେକ ଗାଁରେ ଯେଉଁଦିନ କେହି ବଡ଼ ରହିବେନି ସାନ ରହିବେନି, ବଡ଼ ସାନ ଏଇ ଦୃଷ୍ଟିରୁ ଯେ ପ୍ରତ୍ୟେକ ଲୋକ ନିଜର ଯୋଗ୍ୟତା ଅନୁସାରେ ସେ ଯଥେ ତା'ର ସ୍ଥାନ ପାଇବା ହକଦାର ହେବ, ତାକୁ ଶିକ୍ଷାଟିଏ ମିଳିବ, କେତେକ ମୌଳିକ ଜିନିଷ ମିଳିବ, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ପିଲାକୁ ଶିକ୍ଷା ମିଳିବ ଏବଂ ପ୍ରତ୍ୟେକ ଶିକ୍ଷା ବ୍ୟକ୍ତିକୁ ତା'ର ଶରୀର ଅସୁସ୍ଥ ହେଲେ ତାକୁ ଔଷଧ ସର୍ବନିମ୍ନ ଟିକେ ସ୍ୱାସ୍ଥ୍ୟଗତ ସୁବିଧା ଉପଲବ୍ଧ ହେବ ଏବଂ ପ୍ରତ୍ୟେକ ଲୋକଙ୍କ ମୁଣ୍ଡ ଉପରେ ଖଣ୍ଡେ ଚାଳ ରହିବ, କେହି ଆଉ ଫୁଟପାଥରେ ବା ଗଛ ମୂଳରେ ରହୁନଥିବେ, ସମସ୍ତଙ୍କ ପାଇଁ କିଛି ନା କିଛି କାମ ରହିବ, ସେମାନେ ଖଟିକିରି ଖାଉଥିବେ, ଭିକ ମାଗିକିରି ନୁହେଁ ବା ଅର୍ଦ୍ଧ ବୁଭୁକ୍ଷି ହୋଇକିରି ନୁହେଁ, ଏଇ ଯେଉଁ ଗାନ୍ଧିଜୀଙ୍କର ଯେଉଁ ଗ୍ରାମ ସ୍ୱରାଜ୍ୟ କଥାଟି ଥିଲା ସେଇଟା ଆମେ ହାସଲ କରିପାରିଲୁ ନାହିଁ। ତେଣୁ ଭାରତବର୍ଷର ଅନେକ କ୍ଷେତ୍ରରେ ଆମେ ଅଗ୍ରଗତି କରିଲେ ବି ମାନବ ସମ୍ବଳ କ୍ଷେତ୍ରରେ ଆମେ ବିଶେଷ ଅଗ୍ରଗତି କରିନାହୁଁ। ତେଣୁ ଗାନ୍ଧୀଙ୍କର ପରିକଳ୍ପିତ ଗ୍ରାମ ସ୍ୱରାଜ୍ୟ ଯେପର୍ଯ୍ୟନ୍ତ ବାସ୍ତବରେ ରୂପାୟିତ ନ ହୋଇଛି ଏବଂ ସରକାରମାନେ ସେଥିପ୍ରତି ଧ୍ୟାନ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଆମେ ଏ ଦେଶରେ ପ୍ରକୃତ ଉନ୍ନତି ହୋଇପାରିବ ବୋଲିକି ମୁଁ ବ୍ୟକ୍ତିଗତ ଭାବରେ ଭାବିପାରୁନି। ତେଣୁ ଆମେ ବର୍ତ୍ତମାନ ଭାରତର ସ୍ୱାଧୀନତା ଦିବସ ଆଜି 74ତମ ସ୍ୱାଧୀନତା ଦିବସ ପାଳନ କରୁଛୁ, ଆମେ ଆଶା କରିବା କାମନା କରିବା ଯେ ଗାନ୍ଧୀ ଆମ୍ବେଦକର ଜବାହରଲାଲ ନେହେରୁ ଏମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ଭାରତବର୍ଷର ଏକ ସମସମାଜର ସମାଜବାଦୀ ସମାଜର ଏକ ବର୍ଣ୍ଣହୀନ ଧର୍ମହୀନ ସମାଜର ତାହା ପ୍ରତିଷ୍ଠା ହେଉ, ଭାରତବର୍ଷ ଦୀର୍ଘଜୀବୀ ହେଉ, ଇଏ ଭାରତବର୍ଷକୁ କେହି ପରାଜିତ କରିପାରିବନି ପୃଥିବୀରେ, ଇଏ ସତ୍ୟ। କିନ୍ତୁ ଭାରତବର୍ଷର ଲୋକମାନଙ୍କ ମନରେ ଯେଉଁ ଟିକେ ଦୁର୍ବଳତା ଅଛି ତାକୁ ସେମାନେ ପରିତ୍ୟାଗ କରିବା ଉଚିତ। ଏ ଦେଶକୁ ସବୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଏହାକୁ ଦୃଢ଼ୀଭୂତ କରିବା ଉଚିତ ଏବଂ ଏ ଦେଶର ଜୟ ହେଉ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ଭାରତବର୍ଷର ଜୟ ହେଉ। ସାର୍, ଯେହେତୁ ଆପଣଙ୍କ ପାଖରେ ବର୍ତ୍ତମାନ ଆମେ ଅଛୁ, ଆପଣଙ୍କ ଭଳି ଜଣେ ବିଶିଷ୍ଟ କବିଙ୍କ ମୁହଁରୁ ଯଦି ଆଜି ଭଳିଆ ଦିନର ଗୋଟେ କବିତା ନ ଶୁଣିବେ ଆମ ଦର୍ଶକମାନେ ଟିକେ ଭଲ ଲାଗେନି, ଗୋଟେ ଛୋଟ କବିତା ନିଶ୍ଚିତ ଭାବରେ ଶୁଣିବାକୁ ଚାହିଁବେ ଆମ ଦର୍ଶକ। ଏଠାରେ କିଏ କେଉଁଠୁ ଆସିଲା ଏବଂ କେଉଁଠି କି ଗଲା କିଏ ଜାଣେ, ଅନେକ ଯୁଗାବ୍ଦ ପରେ ଦେଖିଲା ବେଳକୁ ତେଜମୟ ଚେତନାମୟ ପ୍ରଜ୍ଞାମୟ ମହାଜାତଟିଏ ଉଭା, ସମସ୍ତ ବର୍ତ୍ତମାନ ବର୍ତ୍ତମାନୀୟ ଏକ ମହାଜାତି ନିର୍ମିତ ହୋଇଛି, ଅନେକ ଜାତିର ସମ୍ମିଶ୍ରଣରେ ସହସ୍ର ସହସ୍ର ବର୍ଷର ଉତ୍ଥାନ ପତନର କ୍ରିୟା ପ୍ରକ୍ରିୟାରେ ଓ ଅନେକ ଶତାବ୍ଦୀର ମୃତ୍ୟୁ ପରେ ଏକ ମହାଜାତି ପୁନରୁତ୍ଥିତ ପ୍ରଳୟ ପର୍ଯ୍ୟନ୍ତ। ଏଠାରେ କିଏ କେଉଁଠୁ ଆସିଲା ଏବଂ କେଉଁଠିକି ଗଲା କିଏ ଜାଣେ, ଏକ ମହାଜାତି ପୁନରୁତ୍ଥିତ ପ୍ରଳୟ ପର୍ଯ୍ୟନ୍ତ। ସାର୍, ଅଗଷ୍ଟ 15 ଆମ ପାଇଁ କେବଳ ଗୋଟିଏ ଦିନ ନୁହେଁ, ଆମ ପାଇଁ ସମସ୍ତଙ୍କ ମଧ୍ୟରେ ଗୋଟେ ଆତ୍ମଶିହରଣ ସୃଷ୍ଟି କରେ, ଆପଣ କେମିତି ଫିଲ୍ କରନ୍ତି? ମୁଁ ଅଗଷ୍ଟ 15 ଦିନ ନିଜକୁ ଆତ୍ମସମୀକ୍ଷା କରେ ବସିକିରି। ମୁଁ ଗତ ଅଗଷ୍ଟ 15ଠୁ ଆଜି ଏ ଅଗଷ୍ଟ 15 ଭିତରେ ମୁଁ କ'ଣ କରିଛି, କାହା ପାଇଁ, ମୋ ପାଇଁ କ'ଣ କରିଛି ସେଇଟା ବଡ଼ କଥା ନୁହେଁ, ମୁଁ ତ ମୋ ପାଇଁ କରୁଛି, ମୁଁ ନକଲେ ମୋ ଘରେ ଚୁଲି ଜଳିବନି। ଆମେ ନିଜ ନିଜ ପାଇଁ କରୁଛୁ, ତମେ ବି ନିଜ ପାଇଁ କରୁଛୁ, ମୁଁ କରୁଛି, ସେ ବାବୁ କରୁଛନ୍ତି, ସମସ୍ତେ ଆମେ ନିଜ ପାଇଁ କରୁଛୁ। କିନ୍ତୁ ଆମେ କ'ଣ କରିଛୁ ଗତ ଅଗଷ୍ଟରୁ ଇଏ ଅଗଷ୍ଟ ଭିତରେ, ଇଏ ଜାତି ପାଇଁ, ଇଏ ମଣିଷମାନଙ୍କ ପାଇଁ, ଇଏ ଦେଶ ପାଇଁ, ସେଇଟା ଚିନ୍ତା କରିବାର କଥା। ଆମେ ସମସ୍ୟା, ଯେଉଁ ସମସ୍ୟା ସବୁ ଆସିଛି ତାକୁ ଉଚିତ ଭାବରେ ମୁକାବିଲା କରିଛୁ କି? ମଣିଷକୁ ଆଶ୍ୱସ୍ତ କଲା ପରି କୌଣସି ବାର୍ତ୍ତା ଦେଇପାରିଛୁ କି? ଆମର କଥାବାର୍ତ୍ତା ଭାବ ଭଙ୍ଗୀ ଏବଂ ଆମର ଯେଉଁ ସବୁ ଆମେ କରୁଛୁ କାର୍ଯ୍ୟ, ସେଥିରେ ଅନ୍ୟମାନଙ୍କ ପାଇଁ କିଛି ଆଶ୍ୱାସନା ଦେଇପାରୁଛୁ କି? ଯଦି ଦେଇପାରିଛୁ, ଆମେ ଏ ଦେଶ ପାଇଁ କିଛି କରିଛୁ, ମଣିଷ ଜାତି ପାଇଁ କିଛି କରିଛୁ। ଯଦି କରିନାହୁଁ, ତାହେଲେ ଆମେ ମଣିଷ ବୋଲିକି ନିଜକୁ ବୋଲାଇବା ମୋତେ କାହିଁକି ଉଚିତ ମନେ ହେଉନି। ସାର୍, ଆମ ଦେଶର ନିୟମ ହେଲା ଅନେକ ବିବିଧତା ଭିତରେ ଏକତା, ତେବେ ଡକ୍ଟର ହୁସେନ ରବି ଗାନ୍ଧୀଙ୍କର ନାଁଟି ଏହାର ଗୋଟିଏ ନିଦର୍ଶନ କି? ହଁ, କହିପାରନ୍ତି। ଆମର କ'ଣ ହେଇଛି, ମୁଁ ଯେତେବେଳେ 4ର୍ଥ ଶ୍ରେଣୀରେ ପଢ଼ୁଥିଲି ସେତେବେଳେ 1956, ସେଟା ଯେତେବେଳେ ସଡ଼େଇକଳା ଖରସୁଆଁ ଓଡ଼ିଶାକୁ ଆସିଲାନି, ବିହାରରେ ରହିଗଲା। ସୀମା ନିର୍ଦ୍ଧାରଣ ପାଇଁ ଗୋଟେ କମିଶନ ବସିଥିଲା, ସୀମା କମିଶନ କହୁଥିଲେ, ସେ ସୀମା କମିଶନ
ଆମ ଓଡ଼ିଶା ସପକ୍ଷରେ ମତ ଦେଲାନି। ସଡ଼େଇକଳା ଖରସୁଆଁ ଯେ ଖାଣ୍ଟି ଓଡ଼ିଆ ଅଞ୍ଚଳ ଯେଉଁଠି 90% ଲୋକ ଶତକଡ଼ା 90% ଲୋକ ଓଡ଼ିଆ ଭାଷା କହନ୍ତି, ସିଏ ସଡ଼େଇକଳା ଖରସୁଆଁକୁ ବିହାରକୁ ଦେଇ ଦିଆଗଲା। ତା ବିରୁଦ୍ଧରେ ଓଡ଼ିଶାରେ ପ୍ରବଳ ଜନମତ ପ୍ରକାଶ ପାଇଲା, ଆନ୍ଦୋଳନ ହେଲା। ମୁଁ ସେତେବେଳେ ଚତୁର୍ଥ ଶ୍ରେଣୀରେ ପ୍ରଥମେ ନାଁ ଲେଖାଇଥାଏ, ମୋର ବୟସ 8 ବର୍ଷ ସେତେବେଳେ। ଏବଂ ସେହି ସମୟରେ ଆମ ଗାଁ କୋରେଇ, ଯାଜପୁର ଜିଲ୍ଲାର, ସେ କୋରେଇରେ କୋରେଇ ଏମ୍ ୟୁ ସ୍କୁଲର ମୁଁ ଛାତ୍ର ଥିଲି ଚତୁର୍ଥ ଶ୍ରେଣୀରେ। ଆମେ କ'ଣ ଜାଣୁ ସଡ଼େଇକଳା ଖରସୁଆଁ କ'ଣ, 8 ବର୍ଷର ପିଲା କ'ଣ ଜାଣିଛି ଆଜ୍ଞା କହିଲେ। ଆଉ ସେ ହରତାଳ, ଓଡ଼ିଶା ବନ୍ଦ ପାଳନ କ'ଣ, ଓଡ଼ିଶା ବନ୍ଦ କ'ଣ ଆମେ ଜାଣିନା। ଆମକୁ ସବୁ ବଡ଼ କ୍ଲାସ୍ର ପିଲାମାନେ ଆସିକି କହିଲେ, କହିଲେ ଚାଲ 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 ଯିବା, ଦୋକାନ ବଜାର ହାଟ ସବୁ ବନ୍ଦ କରିବା। ସେଦିନ ଶନିବାର ଥାଏ, ଆଉ ଆମ କୋରେଇ ପାଖରୁ 3-4 କିଲୋମିଟର ଦୂରରୁ ଗୋଟେ ଶନିବାର ହାଟ ହୁଏ, ବଡ଼ ହାଟଟେ, ବହୁତ ବଡ଼ ହାଟ ଆମ ଅଞ୍ଚଳର। ସବୁ ହାଟ ବନ୍ଦ କରିବାକୁ ଗଲୁ। ସେଇ ହାଟ ପାଖରେ ଗୋଟେ ପଛିକୋଟ ଗଡ଼ ବୋଲିକି ଗୋଟିଏ ଜମିଦାରୀ ଅଛି, ସେତେବେଳେ ସେଠି ଜଣେ ରଜା ଥିଲେ, ଆଉ ନାହାନ୍ତି, ସେ ସବୁ ଗଲେଣି କୁଆଡ଼େ। ସେ ରଜା ସେତେବେଳେ ଆମ ବ୍ଲକର ସେ ଚେୟାରମ୍ୟାନ୍ ଥିଲେ, ତାଙ୍କର ଗୋଟେ ହାତୀ ଥାଏ ମୋର ମନେ ଅଛି। ସେ ହାତୀରେ ଆସିଥିଲେ ସେଇ ସଭାକୁ, ସଭାରେ ସଭାପତିତ୍ୱ କରୁଥାନ୍ତି। ସବୁ ଆମେ ପିଲାମାନେ ବି ଯାଇଥିଲୁ, ସବୁ କ'ଣ କ'ଣ ଭାଷଣ ଦେଉଥାନ୍ତି, କ'ଣ କହୁଥାନ୍ତି, ଆମର ବୁଝିବାର ସେ ବୟସ ଶକ୍ତି ନ ମୋତେ। ହେଠୁ ଆମ ସ୍କୁଲର କିଛି ପିଲା କହିଲେ କି ସାର୍ ଇଏ ଭଲ ଗୀତ ବୋଲିପାରେ, ଗୀତ ଗୋଟେ ବୋଲିବ। ମୋତେ ହେଠୁ ରାଜା ସାହେବ କହିଲେ, ଏ ଯେଉଁ ପଛିକୋଟ ରାଜା ସାହେବ, ମୋତେ କହିଲେ ଗୋଟେ ଗୀତ ପୁଅ ଗୋଟେ ଗୀତ ବୋଲ, କ'ଣ ଜାଣିଛୁ ଯଦି, ମୁଁ ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗା ଦୁର୍ବଳ ଆଜି ଗାଇଲି। ସେଠୁ ଯେଉଁଠୁ ଗାଇଲି ସେଠୁ ସେ ରଜା ମୋତେ ଖୁସି ହେଇକିରି ମୋ ନାଁ ସେଇଦିନ ଦେଇଦେଲେ ଗାନ୍ଧୀ। ସେଇଦିନଠୁ ମୁଁ ହେଇଗଲି ଗାନ୍ଧୀ। ଆଉ ଭାଗବତରେ ତ ଜଗନ୍ନାଥ ଦାସ ଗୋଟିଏ ଚମତ୍କାର କଥା କହିଛନ୍ତି, ତାହା ହିଁ ଭାରତବର୍ଷର ହେଉଛି, ଭାରତୀୟମାନଙ୍କର ତାହା ହିଁ ହେଉଛି ସବୁଠାରୁ ବଡ଼। ଯଦି ପଚାରିବେ ହ୍ୱାଟ୍ ଇଜ୍ ଦ ଡେଫିନେସନ୍ ଅଫ୍ ଏନ୍ ଇଣ୍ଡିଆନ୍, ମୁଁ ତ କହିବି ଭାଗବତରେ ଯେଉଁ ଜଗନ୍ନାଥ ଦାସ ଲେଖିଲେ, ପ୍ରାଣୀଙ୍କ କ୍ଲେଶ ବୀଜ ଯେତେ ଉଦୟ ହୋଇ ଯାହାର ଚିତ୍ତେ ଯେ ବାକ୍ୟେ କରେ ବିମୋଚନ ତାହାଙ୍କୁ ବୋଲି ସାଧୁଜନ। ତେଣୁ ଯିଏ ପ୍ରାଣୀଙ୍କର କ୍ଲେଶଟାକୁ ଅଙ୍ଗ ନିଜ ଅଙ୍ଗରେ ଅନୁଭବ କରିପାରେ, ନିଜ ହୃଦୟରେ ଅନୁଭବ କରିପାରେ, ସେ ସାଧୁଜନ। ଭାରତୀୟମାନେ ହେଉଛନ୍ତି ସେହିପରି ସାଧୁଜନ, ଯିଏକି ଅନ୍ୟର କଷ୍ଟଟାକୁ ଅନୁଭବ କରିପାରନ୍ତି, କାହାକୁ ହତ୍ୟା କରିବା ପାଇଁ, ମାରିବା ପାଇଁ, ଦୁଃଖ ଦେବା ପାଇଁ ସେମାନେ ଚାହାନ୍ତି ନାହିଁ, ତାହା ହିଁ ହେଉଛି ଭାରତର ଗଣତନ୍ତ୍ର ସୁଦୃଢ଼ ହେବାର ଏକମାତ୍ର କାରଣ। ନିଶ୍ଚିତ ଭାବରେ ସାର୍, ଆପଣଙ୍କର ଅମୂଲ୍ୟ ସମୟ ଆମକୁ ଦେଲେ ଏହି କରୋନା ମହାମାରୀ ସମୟରେ ମଧ୍ୟ। ଆମେ ଅନୁରୋଧ କରିଥିଲୁ, ଆପଣ ଅନୁରୋଧ ରକ୍ଷା କଲେ, ଆଜିଭଳି ପବିତ୍ର ଦିନରେ ଆପଣଙ୍କର ଏହି ମୂଲ୍ୟବାନ ମତାମତ ଗୁଡ଼ିକ ଆମ ଦର୍ଶକମାନେ ମଧ୍ୟ ଶୁଣିବାକୁ ପାଇଲେ। ତେବେ ଯିବା ପୂର୍ବରୁ ନିଶ୍ଚିତ ଭାବରେ ଆପଣଙ୍କର ଆଜି 74ତମ ସ୍ୱାଧୀନତା ଦିବସ ଅବସରରେ କ'ଣ ବାର୍ତ୍ତା ରହିବ, ଏବଂ ଏହି କରୋନା ମହାମାରୀ ପାଇଁ କ'ଣ ବାର୍ତ୍ତା ଟିକେ ଦେବେ? ମୋର ତ କରୋନା ମହାମାରୀକୁ ଜମା ଭୟ କରିବାର କିଛି ନାହିଁ। କରୋନା ମହାମାରୀ ପ୍ରତି ଆମେ ଟିକିଏ ଯଦି ସତର୍କ ହେବା, ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ଯେଉଁ ମାର୍ଗନିର୍ଦ୍ଦେଶିକା ଜାରି କରିଛନ୍ତି, ତାକୁ ପାଳନ କରିବା, ଅକ୍ଷରେ ଅକ୍ଷରେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକୁ ମାନିବା, ମହାମାରୀ ଆମର କିଛି କରିପାରିବ ନାହିଁ। ଆଉ ଯେଉଁଟା ହେଉଛି ସେ ବି ସବୁ ଭଲ ହୋଇଯିବ, ଆମେ ନିଜେ ସେଥିପାଇଁ ସତର୍କ ରହିବା। ଆଉ ଅତି ଶୀଘ୍ର ଖାଲି ଭାରତ ନୁହେଁ, ସମଗ୍ର ମାନବ ଜାତି କରୋନା ଉପରେ ବିଜୟ ଲାଭ କରିବ। ପୃଥିବୀର ଇତିହାସରେ ଏଇଟା ପ୍ରମାଣିତ ହେଇଛି। ବଡ଼ ବଡ଼ ସ୍ପେନିଶ୍ ଫ୍ଲୁଠୁ ଆରମ୍ଭ କରି, ପ୍ଲେଗ୍ଠୁ ଆରମ୍ଭ କରି, କେତେ କେତେ ପ୍ରକାର, ଓଡ଼ିଶାରେ ତ 9 ଦୁର୍ଭିକ୍ଷରେ ତ 10 ଲକ୍ଷ ଲୋକ ମରିଯାଇଥିଲେ, ସେଗୁଡ଼ାକୁ ମଧ୍ୟ ଆମେ ଜୟ କରିକିରି ପୁଣି ଆଉ ଥରେ ଗୋଟେ ନୂଆ ମଣିଷ ଜାତି ଓଡ଼ିଶାରେ ତିଆରି କଲୁ, ଭାରତରେ ତିଆରି କଲୁ। ବେଙ୍ଗଲ ଫେମିନ୍ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ 40-42 ସାଲରେ ହେଇଥିଲା, ସେଥିରେ ବି ଲକ୍ଷ ଲକ୍ଷ ଲୋକ ମରିଥିଲେ, ତାକୁ ବି ମଣିଷ ଜାତି ଜୟ କରିପାରିଲା। ତେଣୁ ଆମର ସେଥିରେ ଭୟଭୀତ କରିବାର କିଛି ନାହିଁ। ଖାଲି ଗୋଟିଏ ବିପଦ ଯେଉଁ ମାଡ଼ି ଆସୁଛି ଆମକୁ ବିଭକ୍ତ କରିବା ପାଇଁ, ଧର୍ମ ଆଉ ଜାତି ନାଁରେ ଯେଉଁ ବିଭକ୍ତ କରିବା ପାଇଁ ଯେଉଁମାନେ ଉଦ୍ୟମ କରୁଛନ୍ତି, ସେଥିପାଇଁ ସତର୍କ ରହିବା। ଭାରତବର୍ଷ ସବୁବେଳେ ଗୋଟେ ସହିଷ୍ଣୁ ଦେଶ, ମୁଁ ଆଗରୁ କହିଛି, ବାରମ୍ବାର କହିଛି, ଭାରତ ସହିଷ୍ଣୁ ଦେଶ। ଏ ସହିଷ୍ଣୁ ଦେଶକୁ ଏକ ଅସହିଷ୍ଣୁ ଦେଶରେ ପରିଣତ କରାନଯାଉ। ଭାରତବର୍ଷ ଯେଭଳି ଶ୍ରେଷ୍ଠ ଥିଲା ସେମିତି ତାକୁ ଶ୍ରେଷ୍ଠ ହୋଇକି ରହିବାକୁ ଦିଆଯାଉ। ମୂଲ୍ୟବାନ ବାକ୍ୟ ଗୁଡ଼ିକ ପାଇଁ ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର। ନମସ୍କାର, ଜୟ ହିନ୍ଦ। ବର୍ତ୍ତମାନ ଆର୍ଜେ ସେନେଇ ବିଦାୟ ନେବ ଆଜିର ଏହି ଅନନ୍ୟ କାର୍ଯ୍ୟକ୍ରମରୁ। ଜୟ ଭାରତ, ଜୟ ଯବାନ, ଜୟ ହିନ୍ଦୁସ୍ତାନ। ନମସ୍କାର।